ତମର ସ୍କୁଲରେ କେତେ ପିଲା ପଢୁଛନ୍? 107 ଜଣ। ତମେ ତମର ହଷ୍ଟେଲରେ କେତେ ପିଲା ପଢି ଯୁଛ? 50 ଜଣ। ତମର ହଷ୍ଟେଲରେ ସବୁ ତମ କାଁ ପିଲା ମାନେ ରହୁଛ? ଦାଲିତ ପିଲା ମାନେ ସବୁ ରହୁଛ। ତ ତମେ ତମ ସ୍କୁଲରେ ଦୁପହରେ ଖାଇସ? ହଁ। ତ ତମକୁ ସବକେ ଗୋଟେ ଠାନେ ବସେକର ଖାଇବାକେ ଦେସନ୍ କି କେନ୍ତା? ଆମକୁ ଦଲିତ ପିଲାମାନଙ୍କୁ ସମସ୍ତଙ୍କୁ ଅଲଗା ଖାଇବାକୁ ଯେ ଦେସନ୍, ତାପରେ ସେମାନଙ୍କର ଗାଁଟା ସବୁ ଲୋକ ଅଲଗା ବସିକରି ଖାସନ୍, ଆମକୁ ଜାତି ବାଖନା ସବୁ।